4 ବର୍ଷର ଝିଅ ଗ୍ରୀତିଶା ପରିଡ଼ା ହାଇଟେକ୍ ହସ୍ପିଟାଲକୁ ନିଜର ଚିକିତ୍ସା ପାଇଁ ଆସିଥିଲା। ଟେଷ୍ଟ ସରିବା ପରେ ମାତ୍ର 4ଟି ଇଞ୍ଜେକ୍ସନ ଏବଂ ତାପରେ ଆଉ ଗୋଟିଏ ଟେଷ୍ଟ ଯେତେବେଳେ ହେବା ପାଇଁ ଯାଇଛି ସେତେବେଳେ ସାଙ୍ଗେ ସାଙ୍ଗେ ଡାକ୍ତର କହିଲେ ତାର ଜୀବନ ଚାଲିଯାଇଛି। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଭୁଲ ଇଞ୍ଜେକ୍ସନ ପାଇଁ ଝିଅଟି ଆଜି ଜୀବନ ରହିଛି। ତେବେ ତା ଆମ ସହିତ ତାଙ୍କ ପରିବାର ଲୋକ ଜଣାଉଛନ୍ତି। ମ୍ୟାଡ଼ାମ କ'ଣ ଆପଣ କେତେଦିନ ଆସିଥିଲେ? ପଇସା ପତ୍ର କିଛି ମାଗୁଥିଲେ ନା କ'ଣ କହୁଥିଲେ? ଇଞ୍ଜେକ୍ସନ ଯୋଉ ନିଶା ଇଞ୍ଜେକ୍ସନ ଦିଆହେଲା ପିଲାଟାର ବଡି ୱିକ୍ ଅଛି, ତାକୁ ଦିଆହେବା କଥା କେଉଁ ପୋଜିସନରେ ଦିଆହେବା କଥା ଦିଆହେବା କଥା ଇଏ ତାକୁ ଦିଆଇଛନ୍ତି 4ଟା ନିଶା ଇଞ୍ଜେକ୍ସନ। ଯେତେବେଳେ ଫାଷ୍ଟ ଇଞ୍ଜେକ୍ସନ ଦେଲେ ତା ବାବା କହୁଛି ଗୋଟେ ଦିନ ଇଞ୍ଜେକ୍ସନ ଦେଲେ ଗୋଟେ ବେକ ମୋଡ଼ି ହେଇଗଲା, ତା ବେକ ମୋଡ଼ି ହେଇଗଲା। ମେଡ଼ିକାଲ ଆଗ ଡକ୍ଟର ଦେଖେଇଲି, ଟିକେଟ କରେଇଲି, 50ଟା ଦେଇ ଟିକେଟ କରି ଡକ୍ଟର ଦେଖେଇଲି, ମାନେ ଏଇ ଡକ୍ଟର ଦେଖେଇବି। ସେ ଡକ୍ଟର ସଦସ୍ୟ ଆସିଲେ, ଦେଖିଲେ, ଦେଖିଲା ପରେ କହିଲେ ଯେ ଠିକ୍ ଅଛି ଆପଣ ରଖନ୍ତୁ, ଆପଣ ନେବେନି ରଖିବେ, ଆପଣ ରଖନ୍ତୁ କହୁଛି, ରଖିଲା ପରେ ଭଲ କରି ଆପଣ ଯଦି ଛାଡ଼ିବେ ପୁରା ଭଲ କରି ଛାଡ଼ିବୁ। ଆମେ ରଖିଲୁ ସେଠୁ କୋବି, ସେଠି ଲେଖାଲେଖି ହେଲା, ଲେଖାଲେଖି ହେଲା ପରେ ତାହେଲେ କୋବି ଟେଷ୍ଟ ହେବ, ତାହେଲେ କୋବି ଟେଷ୍ଟ କରିବୁ, କୋବି ଟେଷ୍ଟ କରାହେଲା ନେଗେଟିଭ ଆସିଲା, ନେଗେଟିଭ ଆସିଲା ପରେ ଫେରେ ଆମକୁ ବେଡ଼୍ ଦେଲୁ, ବେଡ଼୍ ରହିଲୁ ସେଠି କହିଲେ କ'ଣ ଖାଉଛୁ ନା ନା ଆମ ସେବେ ସବୁ ଚାଲିଛି। ତା'ପରେ ଇଞ୍ଜେକ୍ସନ ବୋଲେ ଆଗ ଆକୁ ନେଇଯାଏ ଏତକ ବିଲିଂ କରିଦେବ, ସେଠୁ ଗଲି ବିଲିଂ କରିଦେଲି, ବିଲିଂ କରି ଆଇଲା ପରେ କହିଲେ ଏତକ ନେଇଯାଏ ମେଡ଼ିସିନ କିଣି ଆଣିବ, ମେଡ଼ିସିନ କିଣି ଆଣିଲି, ମେଡ଼ିସିନ କିଣି ଆଣିବ କହିଲେ ଠିକ୍ ଅଛି ଆକୁ ଆଗେ ଏକ୍ସରେ କରାହେବ, ଏକ୍ସରେ ବି ନେଇଗଲି କରିବାକୁ। ତା'ପରେ କହିଲେ ନା ଅଲଟରନେଟ୍ କରାହେବ, ତାକୁ ନେଇକି ଗଲି କରିବା, ଅଲଟରନେଟ୍ ଯାଇଛି କରିବାକୁ ବସିଲି, ଘଣ୍ଟାଏ ହେଲା, 1.5 ଘଣ୍ଟା ହେଲା। ବୋଲି ଭାଇ କ'ଣ ଏତେ ଲେଟ୍, ମୋର କାମ ହେଉଛି ସକାଳୁ ହେଲାଣି, ମୋର ଆହୁରି କାମ ହେଉଛି, ଭଲ ଜିନିଷ ଜାଣି ଏ ମତେ କ'ଣ କହୁଛ? ମୁଁ ଏଠି ଆପଣ କହିଲା ବେଳେ ଦୁର୍ବ୍ୟବହାର କଲେ? ହଁ କହିଛନ୍ତି। କିଏ କିଏ କ'ଣ? ସେ ଗୋଟେ ପିଲାଟେ, ତାଙ୍କର ଗୋଟେ କୌଣସି ଗୋଟେ ବାଉଁଶର ଅଛନ୍ତି, ସେ ଗୋଟେ ପିଲାଟେ ତାଙ୍କ ସହ କାମ କରୁଛି, ହେଲେ ମତେ କହିଲେ କ'ଣ ହବ? ମୁଁ କଠେ ଇଏ ହେଲା ଭିତରେ ଏବେ ମୁଁ ତାଙ୍କୁ କହିଲି ଡୋର ଖୋଲ, ଖୋଲିଲେ ନାହିଁ ତଥା ପିଲା ହେଲା, ମୁଁ କ'ଣ କହିଲି କରିବି ନା ନାଇଁ ଖୋଲା ହେଉଛି, ଖୋଲା ହେଉଛି କହିକି ଅଧଘଣ୍ଟା ଟାଇମ୍ ନେଲେ, ଅଧଘଣ୍ଟା ଖୋଲିଲେନି, ଲାଷ୍ଟ ନ ଖୋଲିବାରୁ ଭଉଣୀ ମୋର ଆସିଲା, ଗୋଟେ ଗୋଇଠା ପକେଇଲା, ଗୋଟେ ପରେ ଖୋଲିଲା, ଖୋଲା ପରେ ଆମେ ଆସିଲୁ, ଆମକୁ ବି ବାଉଁଶ କହୁଛି ତମେ ବାହାରୁ ଚାଲ, ତମେ ବାହାରୁ ଚାଲ, ଏଠି ଭିତରେ କଥା ତମେ ଯେତେବେଳେ ଆଇଲ ସେତେବେଳେ ଦୁର୍ବ୍ୟବହାର କରିଥିଲେ କି ପଇସା ନେଲା ବେଳେ? ପଇସା ନେଲେ ନାହିଁ, ପଇସା ନେଲେ ପଇସା ମାଗିଥିଲେ, ଦୁର୍ବ୍ୟବହାର କିଛି କରିନାହାନ୍ତି, କିନ୍ତୁ ପଇସା ନେଇଥିଲେ। ହେଲେ ମୋ ଝିଅଟା ମରିଛି ଆମେ ବି ଜାଣିନୁ, ସେ ଜାଣି ସାରିଲୁଣି ସେତେବେଳକୁ, ଆମେ ସେ ଦୁଆରେ ଅଛୁ, ଦୁଇଟା ସିକ୍ୟୁରିଟି ବି ଥିବା, ସେ ବାଉଁଶ ମାନଙ୍କୁ ଦିଲ୍ଲୀରୁ ଆହୁରି ଡାକିକି ଆଣିଲୁ, ମାନେ ଜାଣିଥିଲେ ଆମେ ଯେଉଁ କହିଲୁ କାନ୍ଦିଲୁ ବୋଲି ଆମ ଝିଅକୁ ଦିଅ ବୋଲି ଆମେ କିଛି କହିନୁ, ସେ ଜାଣିଗଲୁନି ଯେ ବୋଧେ କ'ଣ କରି ସେ ଆଗରୁ ଆଣିକି ଆମ ଅଧରେ ପୁରା ଛିଟା ହେଇକି ପୁରା ପୁରା ଏମିତି ପାଟି କରି ନେଇଆସି, ଆମେ ତାଙ୍କୁ ଆପଣ ତ ଆଇଲେ କ'ଣ କହିଲେ କ'ଣ ସେତେବେଳେ ଆପଣ ତ ଆଇଲେ? ଆଜ୍ଞା ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ମୋ ଜ୍ୱାଇଁ ସେପଟେ ଚାବି ପଡ଼ିଛି, ସେ ଡୋର ଖୋଲୁନାହାନ୍ତି, ସେ ଡୋର ଭିତରେ ଅଛନ୍ତି, ଆମର ସେ ଭଉଣୀ ଗଲେ ଡୋର ଭାଙ୍ଗିଲେ ତାଙ୍କୁ ଉଦ୍ଧାର କରିକି ନେଇକି ଆସିଲେ, ସେପଟେ ଆସିଲା ବେଳେ ବାଉଁଶର ମାନେ ସବୁ ଆସିକି ଉଠଉଛନ୍ତି, ତାଙ୍କୁ ଚାବି ପକେଇକି ରଖିଥିଲେ। ଆଜ୍ଞା ଆପଣ ଆରେ ଧାରଣାରେ କାହିଁ ବସିଲେ, କ'ଣ ସମସ୍ୟା ହେଲା? ଆପଣ ତ ଚିକିତ୍ସା ପାଇଁ ଆଣିଥିଲେ, ଧାରଣା କାହିଁ ବସିଲେ? ଆଜ୍ଞା ଆଜି ଆମ ଝିଅ ବୋଲି ନୁହଁ, କାଲି ଖାଲି ଲକ୍ଷ ଲକ୍ଷ ଝିଅ ଟିକେ ଆସୁଛନ୍ତି ଟ୍ରିଟମେଣ୍ଟ ହେବାକୁ, ଏ ଅବେଳା ଆଜି ନୁହଁ,
ପୂର୍ବରୁ ବି ହଉଛି ଆଜି ଆମେ ଆଗୁଡ଼େ ବଢ଼ିଛୁ ଆଜି ଯଦି ଆମେ ପ୍ରତିବାଦ ନ କରିବୁ ଆଗାମୀ ଦିନ ଆମ ବଦଳରେ ଆଉ କିଏ ଭୋଗିବ କୋଟି କୋଟି ପିଲା ଭୁଲ କାହାର ଭୁଲ ହଉଛି ହସ୍ପିଟାଲ କର୍ତ୍ତୃପକ୍ଷ ମେଡିକାଲ ଅବହେଳା ଷ୍ଟୁଡେଣ୍ଟ ମାନଙ୍କୁ ଦେଉଛନ୍ତି ଡକ୍ଟର ମାନେ ତମେ ଇଞ୍ଜେକ୍ସନ ଦେଖିକି ଦେଲା ପରେ ଷ୍ଟୁଡେଣ୍ଟ ମାନଙ୍କୁ ଦେବେ ଷ୍ଟୁଡେଣ୍ଟ ମାନେ ଆଣୁଛନ୍ତି ଯେ ଷ୍ଟୁଡେଣ୍ଟ ମାନେ ଦେଉଛନ୍ତି ଆଜି ଆମ ଝିଅ ଗଲା ଦବ କିଏ ମେଡିକାଲ କର୍ତ୍ତୃପକ୍ଷ ପିଲା ଆଇଲା ବେଳେ ଠିକ ଥିଲା ପିଲା ଆଇଲା ବେଳେ ଚାଲିକି ଆସୁଛି ଅକ୍ସିଜେନ ନାହିଁ ପିଲା ପୁଣି ପୁଣି ଆମେ ପୁଣି ଆମେ ମେଡିକାଲ ପିଲା ପିଲା ଆଇଲା ବେଳେ କଣ ଥିଲା ସେଥିରେ ଫୋନ ରେ କଥା ହେଇଛି ସକାଳ ବେଡ ଉପରେ ସି ମାଛ ଭାତ ଖାଇଛି ବେଡ ରେ ଯାଇଛନ୍ତି ମାଲ ମୁଁ ମିଠା ଖାଇ ମାଛ ଭାତ ଖାଇ ଆସିକି ଥୁଆ ହେଇଛି ପିଲା ମତେ ଫୋନ କଲା ଅପା ଅପା ମତେ ଡାକିଲା ମୁଁ କଣ କରୁଛି ନା ବଇଛି ଏତେ ଦର ଲାଗୁଥିଲା ମୁଁ କିଛି ଏତେ ଦର ହାତ ମାରିନି ଖେଳୁଥିଲା ଦୁଷ୍ଟ ହଉଥିଲା ଲାଗୁଥିଲା ମୁଁ ତାକୁ ପଟେ ପାଟି କରି ଫୋନ ରେ ମୁଁ ହାତ ମାରିନି ମଉସା କଣ ହେଲା ସେଠି କଣ ହେଲା ନଦବାରୁ ସେ ମରିଗଲା ଯେତେବେଳେ ମୁଁ ଆସି ଦେଖିଲି ମୁଁ କହିଲି ଅକ୍ସିଜେନ କାହିଁ ନାହିଁ ଅକ୍ସିଜେନ ଚାଲୁଛି ଚାଲୁଛି ତାକୁ ଛାଡ଼ିଦେଲେ ଲଗେଇଲେ ଲଗେଇଲେ କଣ ଦୁଇଦମା ହେଲାନି ଯେଉଁ ନହେଲା ମୁଁ କହିଲି କିଆ ତମେ କ'ଣ ଘଟଣା କ'ଣ ତମେ ଅନ୍ୟ କାହାକୁ ଡାକୁନ ତମ ବଡ଼ ଡାକ୍ତର ନହେଲେ ଏମିତି ଡାକୁନ ନହେଲେ ମାଇଲିକୁ ଡାକୁନ ଗାଡ଼ି ମନ୍ଦ ଯେଉଁଠି ବେଜିତ କଲି ମୁଁ କହିଲି କ'ଣ ଏସବୁ ଗଲା ଆଣିଲା ପରେ ସେ ତ ଆଉ ଫଙ୍କସନ୍ କଲାଣି ଖାଲି ତ ଖାଲି ବାଡ଼େଇଲେ କଲେ ପିଲା ଆସିଲା ବେଳକୁ ଭଲ ଥିଲା ଆସିଲା ଭଲ ଥିଲା ଖାଇଛି ଚୁନା ଟିକେ ଖାଇଛି ପଇସା ଦେଇଛ ପେସେଣ୍ଟକୁ ଦେଖି ନଥାନ୍ତ ପେସେଣ୍ଟକୁ ଆମେ ଦେଖିପାରିବୁନି ମେନ୍ ଡୋର ଦେଇ ଦେଉଛନ୍ତି କେହି ଭିତରକୁ ଯିବନି ଆ ଝିଅ ମରିଛି ବାପାକୁ ଛାଡୁନାହାନ୍ତି ଭିତରକୁ ହାଇଟେକ୍ ହସ୍ପିଟାଲ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି କିନ୍ତୁ କର୍ତ୍ତୃପକ୍ଷଙ୍କର ଅବହେଳା କେତେବେଳେ ଆସୁଛି ଇଏ କେବଳ ଗୋଟିଏ କଥା ନୁହଁ ବାରମ୍ବାର ଘଟଣା ସାମ୍ନାକୁ ଆସୁଛି କିନ୍ତୁ ଏଭଳି ଏକ ଘଟଣା ଉପରେ କାହାର ନଜର ଦେବା ଯେ ପ୍ରକୃତରେ ଭୁଲ କାହାର ତାକୁ ଦୋଷ ତ୍ରୁଟି ବାଛିବା ଏବଂ ଯେଉଁମାନେ ନିଜ ସମ୍ପର୍କୀୟ ଏବଂ ପରିଜନକୁ ଯେଉଁମାନେ ହରେଇ ଦୁଃଖରେ ଫେରୁଛନ୍ତି ସେମାନଙ୍କର ବ୍ୟବସ୍ଥା କ'ଣ କରାଯିବା ଏ ସମ୍ପର୍କରେ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇନି କିନ୍ତୁ ଆମେ ମଧ୍ୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରୁଛୁ ତାଙ୍କର ଯୋଗାଯୋଗ ମଧ୍ୟ ହୋଇପାରୁନି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ସନ୍ତୋଷ ସେନା ଅଗ୍ରସର